କ୍ୟାପ୍ଟେନ ଙ୍କ ସୁରକ୍ଷାର ମହା ଖୁଲାସା। ହସ୍ପିଟାଲ ରେକର୍ଡ ଖୋଲିଦେଲା ବଲାଙ୍ଗୀର ପୋଲିସ ର ମହା ମିଛ। ଧରା ପକାଇଦେଲା କ୍ୟାପ୍ଟେନ ଙ୍କ କାରସାଦି। ପୋଲିସ କୁ ଧରି ଲୁଚାଇ ରଖିଥିଲେ କି ନିଜ ଖାସ ଗୋବିନ୍ଦ ସାହୁ କୁ। ନଜର ପକାନ୍ତୁ ଗୋବିନ୍ଦ ସାହୁ ଫେରାର ହେବା ପରେ ପୋଲିସ ର ଏଫଆଇଆର କପି ଉପରେ। ଏଥିରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି ଗୋବିନ୍ଦ ସାହୁର କୋଭିଡ ଟେଷ୍ଟ ପରେ ତାକୁ ଟିଟିଲାଗଡ଼ ଥାନାକୁ ଅଣାଯାଇଥିଲା। ହଠାତ୍ ପାୱାରକଟ ହେଲା ଓ ଗୋବିନ୍ଦ ଫେରାର ହୋଇଗଲା। ଏ ଘଟଣା 17 ଅକ୍ଟୋବରର। ଏବେ ନଜର ପକାନ୍ତୁ ଅର୍ଗସ୍ର ଏହି ଏକ୍ସକ୍ଲୁସିଭ ଦସ୍ତାବିଜ ଉପରେ। ଟିଟିଲାଗଡ଼ ହସ୍ପିଟାଲର ରେକର୍ଡ କହୁଛି ଗୋବିନ୍ଦ ସାହୁର ଟେଷ୍ଟ ହୋଇଛି। ଘର ମହାଲିଙ୍ଗ ଯେଉଁ ନମ୍ବର ଉଲ୍ଲେଖ କରାଯାଇଛି ଟ୍ରୁ କଲରରେ ଗୋବିନ୍ଦ ସାହୁ ଦର୍ଶାଉଛି। ପୁଲିସ ତାଙ୍କ ଏଫଆଇଆର ମଧ୍ୟ କହିଛନ୍ତି ଯେ 17 ତାରିଖ କୋଭିଡ ଟେଷ୍ଟ ପରେ ଗୋବିନ୍ଦ ସାହୁ ଖସି ଯାଇଛି। କିନ୍ତୁ ଆମ ପାଖରେ ଯେଉଁ ତଥ୍ୟ ଅଛି, ଟିଟିଲାଗଡ଼ ହସ୍ପିଟାଲର ଯେଉଁ ତଥ୍ୟ ଅଛି, ସେଥିରେ କ୍ଲିୟରଲି ମେନସନ୍ ହେଇଛି 18 ତାରିଖ ଦିନେ ଗୋବିନ୍ଦ ସାହୁଙ୍କ ଟେଷ୍ଟ ହେଇଥିଲା। ଯିଏ ଗୋବିନ୍ଦ ସାହୁ ସନ୍ସାଇନ୍ ସ୍କୁଲର ଯିଏ ମାଲିକ ରହିଛନ୍ତି, ଗୋବିନ୍ଦ ସାହୁ ମାଲିକଙ୍କ ଟେଷ୍ଟ ହେଇଥିଲା, ତାଙ୍କ ରିପୋର୍ଟ ମଧ୍ୟ ନେଗେଟିଭ ରହିଛି। ଏବେ ଏହା ବଡ଼ ପ୍ରଶ୍ନ ସୃଷ୍ଟି କରିଛି, ଯେଉଁ କଥା ପୁଲିସ କହୁଛି ସେଟା ସତ ନା ଯେଉଁ କଥା ପ୍ରମାଣ କହୁଛି ଯାହା ହସ୍ପିଟାଲରୁ ଆମେ ପାଇଛୁ ସେଟା ସତ କହୁଛି। ଦେଖୁନ୍, ଇହାଦେ ବର୍ତ୍ତମାନ ହସ୍ପିଟାଲର ଗୋଟେ ରେଜିଷ୍ଟର୍ଡ ଅର୍ଗସ୍ ଟିଭି ମାଧ୍ୟମରେ ଆମେ ଦେଖ୍ବାର୍ ଲାଗି ପାଇଲୁଁ ଯେ ଅର୍ଗସ୍ ଟିଭିର ଯେନ୍ ରିପୋର୍ଟିଂ କରୁଛନ୍ ସେ ଦେଖାଲେ ଯେ 18 ତାରିଖ ଦିନର ଡେଟ୍ରେ ଗୋବିନ୍ଦ ସାହୁ ହସ୍ପିଟାଲରେ ଅଣ୍ଡର ଟ୍ରିଟମେଣ୍ଟ। ତ ଯଦି ସେ 17 ତାରିଖ ସନ୍ଧ୍ୟାରେ ଯାଇଛନ୍, 18 ତାରିଖ ରିପୋର୍ଟିଂ, ଏଇଟା କାଣା ଆର୍ କେନ୍ତା କରି ଏଇଟା ଡକ୍ୟୁମେଣ୍ଟାଲି ଗୋଟେ ଡାଇଲ୍ୟୁଟ୍ କରାଯାଉଛେ, ପୋଲିସ ବିଭାଗକୁ ଆମେ ଅନୁରୋଧ କରୁଛୁ ସତ୍ୟ ସତ୍ୟତା ସାଧାରଣ ଜନତା ଜାଣିବା ପାଇଁ ଆମେ ଚାହୁଁଛୁ। ହୋମ୍ ମିନିଷ୍ଟ୍ରିଟା ଦିବ୍ୟ ଶଙ୍କର ମିଶ୍ର ପୁରା ନିଜର ପିତୃ ସମ୍ପତ୍ତିକି ୟୁଜ୍ କଲା ଭଳିଆ କରୁଛନ୍, ଆଉ ସେଥିର୍ ଦୁରୁପଯୋଗ କରିକରି ଆଜି ଯେନ୍ ତଥ୍ୟଟା ମେଡ଼ିକାଲ୍ନେ ବାହାରୁଛେ ଯେ ପୋଲିସ 18 ତାରିଖ କେସ୍ କରିଛେ ଆଉ 18 ତାରିଖ ହସ୍ପିଟାଲରେ ଅଛେ, ବୋଇଲେ ଜାଣି ଶୁଣିକରି ପୋଲିସ ବିଭାଗ ତାହାକେ ନିଜର ହାତେ ଥିଲେ ଆଉ ପଳାବାକେ ସୁଯୋଗ ବି ପୋଲିସ ବିଭାଗ ଦେଇଛେ। ଇତାର ସେଥିପାଇଁ ଖାଲି ଯେନ୍ ଦୃଷ୍ଟାନ୍ତମୂଳକ ଆକ୍ସନ୍ଟେ ଯେନ୍ ପୋଲିସ ବିଭାଗକେ ନେଲେ କେ ଗାଁ ଅଧିକାରୀକେ, ଆମେ ଦାବି କରୁଛୁ ଇନେ ଯେନ୍ ଟିଟିଲାଗଡ଼ରେ ଦାୟିତ୍ୱ ଯେନ୍ ଅଧିକାରୀମାନେ ଅଛନ୍ ତାଙ୍କୁ ବି ତୁରନ୍ତ ବହିଷ୍କାର କରୁନ୍, ଏଟାର ଉଚ୍ଚସ୍ତରୀୟ ଜୁଡିସିଆଲ ଇନକ୍ୱାରି କରୁନ୍। ଟେଷ୍ଟ ପାଇଁ ଗଲାବେଳେ ପ୍ରଥମେ ନାଁ ପଞ୍ଜୀକୃତ ହୁଏ, ତାପରେ ଟେଷ୍ଟ ହୁଏ। ଏଠି ବଡ଼ ପ୍ରଶ୍ନ, ଯଦି 17ରେ ଫେରାର ହେଲା ଗୋବିନ୍ଦ, 18ରେ କେମିତି ଟେଷ୍ଟ ହେଲା? 18 ତାରିଖରେ ଗୋବିନ୍ଦ ଟେଷ୍ଟ କଲା ପୋଲିସ ଜାଣିପାରିଲାନି ନା କ୍ୟାପ୍ଟେନଙ୍କ ନିର୍ଦ୍ଦେଶରେ ହୋଇଛି ସବୁ କାଣ୍ଡ? ପୋଲିସ ବିଭାଗ ଆସୁଛି ଗୃହ ବିଭାଗ ଅଧୀନରେ। ଗୃହରାଷ୍ଟ୍ରମନ୍ତ୍ରୀ ହେଉଛନ୍ତି ଦିବ୍ୟ ଶଙ୍କର ମିଶ୍ର। ୟେସ୍ ବସ୍ କହି ପୋଲିସ ରଚିଛି କି ଷଡ଼ଯନ୍ତ୍ର? ସନ୍ଦେହର ଆଉ ଏକ କାରଣ, ହଠାତ୍ ପାୱାର କଟ୍। ବିଦ୍ୟୁତ ବିଭାଗର ମନ୍ତ୍ରୀ ବି କ୍ୟାପ୍ଟେନ, ହଠାତ୍ ପାୱାର କଟ୍, 53 ବର୍ଷର ଗୋବିନ୍ଦ ଚପଟ। ପୁଣି ଟିଟିଲାଗଡ଼ ଏସ୍ଡିଓ କହୁଛନ୍ତି ପାୱାର କଟ୍ ତାଙ୍କ ଜୋନ୍ କରିନାହିଁ। ଶୁଣନ୍ତୁ, ଏକରେ ଗୋଟିଏ ଜିନିଷ ହେଉଛି ସେଦିନ 17 ତାରିଖ ଦିନ ଯେଉଁ ଯାଉଛି ବା ତା ପୂର୍ବରୁ ଯାଉଛି, ସେଟା ହେଉଛି ଓଭରଲୋଡିଂ କେସିଙ୍ଗାରୁ କାଟୁଛନ୍ତି ଆମ ହାତ ନାହିଁ, ଆମ ତରଫରୁ ସେମିତି କିଛି କୌଣସି ଏଠି କାଟିବାର କୌଣସି ପ୍ରଶ୍ନ ହିଁ ଉଠୁନି ନା। ରେଜିଷ୍ଟରରେ ମେଣ୍ଟେନ୍ ଅଛି 33 କେଜି, କୌଣସି ଜିନିଷ କଟା ହେଇନି, କୌଣସି ଜିନିଷ ଏଠୁ କଟିଂ ହେଇନାହିଁ, ଏଠୁ କୌଣସି ପ୍ରକାର ନାହିଁ ନା, ଏଟା ପୁରା ସ୍ପଷ୍ଟ ସ୍ପଷ୍ଟ ଆପଣ ପୁରା ପ୍ରମାଣ ଦେଇପାରିବେ? ପ୍ରମାଣ ଲେଖା ହେଇଛି ଆମର ଖାତାରେ, ଦୃଢ଼ତାର ସହିତ ଆମ ଖାତାରେ ଲେଖା ହେଇଛି କେସିଙ୍ଗା 33 କେବି ଟ୍ରିପ୍ ହେଉଛି ଓଭରଲୋଡ ଲାଗି। ସରକାରଙ୍କ ଲାଡ୍ଲା କ୍ୟାପ୍ଟେନଙ୍କ ଗେଲ୍ହା ପୁଅ ଗୋବିନ୍ଦ ସାହୁ, ଆଉ ଗୋବିନ୍ଦର ସୁରକ୍ଷାରେ ପୋଲିସ କି? ଟିଟିଲାଗଡ଼ରୁ ଅଙ୍କୁର ଅଗ୍ରୱାଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।